ହେଲା ସେ କୁଣିଆ ଆସିବାର ଥିଲା ଝିଅ ଦେଖିବା ପାଇଁ ସେ କେଇଠି ପହଞ୍ଚିଲେ 10 ଟଙ୍କାରେ ମିଠା ଆଣିଥିଲି ସେଟା ବେକାର ଯିବ କି ଆଉ ଫୋନ ଲଗେଇବା ହ୍ୟାଲୋ सामने नमस्कार आज्ञा आसबार आपण पहुँचे कई पहुँचले कि आप ओ गाँ मत पहुँचले व्यस्त गले तो से झील प्रथम टाइम टीका देखुची तो बहुत मन खुशी से बहुत व्यस्त है कौन करवा समस्त व्यस्त है पलि आसतु अच्छी अच्छी रखुची सब पलि आसतु भात खिया बेला गड़ुची रखुची आस बहुत खुशी आप भाभी पारे समुदी जे फास्ट टाइम गोटे वर्ष गोटे समुदी आस रहुची आज्ञा बजा जो 3 दिन पर चौथी हुए सीधा गोटे दिन पर कले केमी संभाली होनी बजा हो कि ना बजेबी झील घर पर पहुंची गले कहीं बाहुला होचु समुदी नेली चलंतु बसी आज्ञा हाँ आज्ञा बसी आज्ञा का बाबा हजाजुन बसिया दिया जस्ती बाबा आमर दिया दिया पर केते आडर होला ओकाई अरे दिया चालू और यार আমার নায়না না আগে नमस्कार बे ये हम दुनिया पारिवा न ये हम दुनिया डाक्टर कमी जो टकाला बाओय बारवा हेलानी এই তালে জয়ছিলা সোনা দিয়া आंटी आया ना रखी बटी बड़ा हां हम हां ये बड़ा हम दुनिया दिला छिपटा भी है आज्ञा बसंत समुदी आम टकाटा पर उछना हेलानी आपण झील को टिके डाकंतु ताले डाकिबा एथरा पहिला मा भतुणी आओ सरबत गिलास नै के आसे टका बावळा हेलानी देखिबे आसे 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 चाली रे तोरा पद्म फुटे हसरु झरे मोहु जन्हा जो छाला लाजे जाए तते टिके छो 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 गली रे गली नमस्कार टका दिले नमस्कार टका बस बस तार कृष्ण चूड़ा रंग समुदी मुह मीठा कर दवा टिके शरबत नै नियो शुभ काम रे लेट करियो हां सेटा लेट करिया वो कोन हला शरबत रे अंकल टिके नुन नुन दिखा दे दी चंदी बोते ओहो नुन कथा कहउजंती
ଏ ଆମ ସାନ ନାତିଟା ନୁହଁ କି ଏ ଟିକେ ବିଛଣାରେ ଛାଡିବି। ସନ୍ଧି ପାଣି। ଆପଣ ଘର ଜିନିଷ ଘରେ ହିଁ ରଖିଛନ୍ତି। ସନ୍ଧି କଣ ଏମିତି ହଉଛି? ଟୋକା ଝିଅକୁ ଦେଖି ବାଉଳା ହେଇଗଲାନି ପରା। ଓହୋ ଆପଣ ନାତିଟା କଣ କରୁଛି? ନାତି ଟୋକା ପରା ମେଣ୍ଢା ବାଳ ଆଣି ବିଦେଶ ସାପ୍ଲାଇ କରୁଛି। ଓହୋ ସମୁଦି ଆଜ୍ଞା ଆଉ ନାତି ଟୋକାର ହବି କଣ କି? ସମୁଦି ଆମ ନାତି ଟୋକାଟା ପାନ ଗୁଟକା ବାଡେଇ ଦିଏ, ବେଳେ ବେଳେ ନାଲି ପାଣି ବି ଉଡେଇ ଦିଏ। ସମୁଦି ଏଇଟା ଗୋଟେ କଥା। ତୁମର ଆମ ଝିଅ କଥା ତ ନ କହିଲେ ନ ସରେ ଆଉ। କହୁଛି ଟିକେ ପର ଦିନ ଆମର ଗୋଟେ କଣ 750 ନା କଣ କୁହନ୍ତି ମୁଁ ଜାଣିନି, ଆଣିଥିଲେ 3 ଜଣ, 2 ଝିଅ ଆଉ 3 ଜଣ ମାଲି କଣ ଖାଇଦେଲେ। ଓହ କୁହନି ଆଉ ଏମିତି କଣ ନାଗିଲା। ଆମେ ସେ ଯୋଉ ବଡ ଝିଅ ଯାହା ପାଇଁ ଆସିଛ ସେ ପୁରା 4 ବେଗ ମାରିଦେଲା। ଶୁଭ କାମରେ ଡେରି କାହିଁ କରିବି, ଜଲ୍ଦି ଆଗକୁ ବଢନ୍ତୁ। ଆଉ ପୁଅର ଜାତକ ଫାତକ ଲାଗୁନି, ମୋ ଝିଅର ବି ଜାତକ ଲାଗୁଛି, ଆଉ ହବ ଆଉ। ମୋ ନାତିର ଜାତକରେ କିଛି ଗଡବଡ ଅଛି କି? ଆଉ ନା ନା ସେମିତି କିଛି ନାହିଁ, ବିଶେଷ କିଛି ନାହିଁ, ଖାଲି ଟିକେ ମାର୍କ ଦଶା ଅଛି, ରାହୁ ଉପରେ ଶନିଟା ଟିକେ ଚଢିକି ଅଛି ତ ସିଏ କଟିଯିବ। ଆଉ ପୁଅର ଟିକେ ନାଳ ଦୋଷ ଅଛି। ଆମର ଦବା ନବା କଥା ଟିକେ ହେଇଯାଇଥିଲେ ହଁ ସେଟା ସେଟା ଠିକ। ଟିକେ ଦବା ନବା କଥା ହେଇଥିଲେ ଆମର ପର ପଛ ଏତେ ଝିଞ୍ଝଟ ନଥାନ୍ତା ଆଉ। ନା କଣ କହୁଛନ୍ତି? ହଁ ସେଟା ଠିକ। ଗଜା ଖୁସିରେ ଦବ, ଗଜା ଖୁସିରେ ଦବ, ଗଜା ଖୁସିରେ ଦବ। ଆଉ ସିଂହ ବାବୁ ଆଜ୍ଞା କଣ ଦବା ନବା କହିବେ ଆପଣ କୁହନ୍ତୁ। ଆଉ ହଁ ଦବା ନବା କଥା ଆଉ ତ ହଁ ସେଇଟା ଆମର ଏଇ ଯୋଉ ଛେଳି ଆମର ରଖିଛେ 2ଟା ଦେଇଦବା, ଆଉ ଛଡା ଛୁଆ 2ଟା ଅଛି, ସେଥିରୁ ସାନ ପାଇଁ ଗୋଟେ ରଖିଛି, ବଡ ପାଇଁ ଗୋଟେ ଦେଇଦବା। ଜର୍ସି ନା ଦେଶୀ? ସିଏ ଏଇ ଯୋଉ ଏଇ ଯୋଉ କଣ କୁହନ୍ତି ଦୁସାଲି। ହଁ ଦୁସାଲି ଗୋଟେ ଛଡା ଦେଇଦବା, ଆଉ ଗୋଟେ ସାନ ପାଇଁ ଅଛି, ଆଉ ଗୋଟେ ଗୁହାଳ ଦେଇଦବା, ପଞ୍ଜୁରୀ ଗୋଟେ, ଆମର ହାରିକିଣି ଗୋଟେ ଅଛି ଦେଇଦବା। କିଛି ନାହିଁ ସେଇଟାରେ ଚକ୍କା ବାଲା ମୁଁ ଗୋଟେ ଭାବୁଛି। ସାଇକେଲ ଗୋଟେ ଅଛି, କିଛି ନାହିଁ ବେଚ୍ କରିଦବା, ବେଚ୍ ନାହିଁ। ଆଉ ରିଙ୍ଗ ଟା ଟିକେ ବେଣ୍ଡ ଅଛି, ଚାଲ ମାରିଦେଲେ ହେଇଯିବ। ଆଉ ପଛ ପାରି କେରିଆ ସେଟା ଟିକେ ଭାଙ୍ଗା ଅଛି, ସେ ଝୋଳି ମାରିଦେଲେ ହେଇଯିବ, କିଛି ନାହିଁ ସାଇକେଲ ହେଇଗଲା। ଗୋଟେ କାମ କରିବା, ଏଇ ଯୋଉ ବିଞ୍ଚଣା ନୁହେଁ, ବିଞ୍ଚଣା ଗୋଟେ ଦେଇଦବା, ଆଉ କିଛି ନାହିଁ ଆଡଜଷ୍ଟ କରିଦବା। ଜୁଇଁ ପୁଅ ଆମର ହଁ ସେଟା ମୁଁ ଜାଣିନି, ଆମ ସମୁଦି ପରା ମୁଁ ଜାଣିନି ନା, ମୁଁ ଜାଣିଛି ହେଇଛି ସମୁଦି। ହଉ ଆଉ ତାହେଲେ ଜୁଇଁ ପୁଅ କଣ ନେବେ ତାକୁ ପଚାରିବା। ସେଟା ଠିକ କଥା। ଜୁଇଁର କଣ ଝିଅ ପସନ୍ଦ ହେଲା କି ତାଙ୍କର ଡିମାଣ୍ଡ? କିଛି ନାହିଁ, ଜୁଇଁ ପୁଅ ପାଇଁ ମୁଁ ଆମର ରୂପା ଫଣ୍ଡ ଲାଇନ ଚଢି ଗୋଟେ ରଖିଛି, ପସନ୍ଦ ଝିଅ ବହୁତ ବାଛି ଆଣିଛି। କେନ୍ଦ୍ରାପଡା ଯାଇଥିଲି, କେନ୍ଦ୍ରାପଡା ସେଠି ଯାଇ ରୂପା ମାନେ ମୋ ଜୁଇଁ ପାଇଁ ଗୋଟେ ରୂପା ଫୋନ ଲାଇନ ଚଢି ଆଣିକି ରଖିଛି। ଇଏ କହିପାରିବିନି, ଇଏ ଆମର ଛୁଆ ବେଳେ ଯେତେବେଳେ ଆମର ଝିଅ ହେଲାନି, ଝିଅ ପରେ ପରେ ମୁଁ ଭାବିଥିଲି ଜୁଇଁ ପାଇଁ ଗୋଟେ ରୂପା ଫୋନ ଲାଇନ ଚଢି ଦେବା ପାଇଁ ଭାବିଥିଲି। ହଁ କିଛି ନାହିଁ, ଡୁର ସିଷ୍ଟମ କରିକି ରଖିଛି ମୁଁ ସେଇଥିରେ, ଖାଞ୍ଚି ପୁରା ବାନ୍ଧି ହେଇ ଦେଖୁନାହାନ୍ତି, ମୋର ବି ପୁରା ହେଇ ଡୁର ଖାଞ୍ଚି ବାନ୍ଧିଦେବି ସେମିତି ଗୋଟେ ରଖିଛି। କଥା ସଇଲା, ସେଗୁଡା ତ ତମର ଆଉ ଆମର ବୋଲି ଆଉ କିଛି ଅଛି ସମୁଦି? ଆମ ଜିନିଷ କଣ ତମେ ଜିନିଷ କଣ ସବୁ ତମର। ଚାଲନ୍ତୁ ଆଉ ଦୋକାନ ଟିକେ ହେଇଯାଉ। ମଙ୍ଗୁଳି ସମୁଦି ଆମର ସବୁ ଦିଗକୁ ଆମେ 4 ଦିଗକୁ ସାକ୍ଷୀ ରଖି
ମୋ ଝିଅକୁ ଆପଣ ପୁଅକୁ ଦେଲି ଆଉ ସେଟା ବଡ କଥା ନୁହେଁ, ସମ୍ପର୍କଟା ହେଲା এইটা ହିଁ କହିଲେ ମହାଦେବ କଥା କହିଲେ ଏଇଟା ପରଫେକ୍ଟ କଥା କହିଲେ ପରଫେକ୍ଟ କଥା କହିଲେ। ଆଜ୍ଞା ଜୁହାର ଆଜ୍ଞା। ଆମେ ହେଲୁ ସେନ୍ସେସ୍ କମେଡିର ଗ୍ରୁପ ମେମ୍ବର। ଯଦି ଆମ କମେଡି ଆପଣଙ୍କୁ ଭଲ ଲାଗିଥିବ ନିହାତି ଭାବରେ ଲାଇକ୍ ସେୟାର କମେଣ୍ଟ ନିହାତି ଭାବରେ କରିବେ ଆଉ ସବସ୍କ୍ରାଇବ ବେଲ ଆଇକନ କୁ ଦବେଇ ଦେବେ ପ୍ଲିଜ ପ୍ଲିଜ ପ୍ଲିଜ। ଆଉ କମେଣ୍ଟ ସେକ୍ସନ ରେ କମେଣ୍ଟ ହିଁ ପ୍ଲିଜ ଦେବେ। ସେନ୍ସେସ୍ କମେଡି।